मानको काम रहिला आपण माने जल्दी जल्दी वीडियो टी को लाइक कर दियो तो आओ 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 चैनल को निश्चय सब्सक्राइब कर देबे और शेयर करिवे आपण को फ्रेंड्स फैमिली समस्त सहित शेयर करिवे जमे आम गोटे बड़ फैमिली टे परते जल्दी जल्दी आम मैंने वेट कर जो 100K 100K आउ वेट कर भी छाड़ दे कौन आम निज खुशी ब्लॉग्स दौ जो आपण मैंने देखी खुशी होती 100K 95K भितर गोटे आकाश पताल फरक नुह आपण मैंने देखी खुशी होती आम सांगे अच्छा भल पाए दौरान कमेंट्स दौरान सहीटा ही आम बहुत किसी किंतु 100K गोटे जेहतु माइल स्टोन भल लगे 100K गले किंतु ठीक अच्छे देखा जाऊ जगन्नाथ जो कृपा से 100K जी आप सहमत नुह आप कमेंट करें तार मूल्य धड़किना खसी जाऊँगी जमी घर गोड़ काढ़ू तार सब बड़े सी मानने शाशुघर को सुंदर झील मान मूल्य ओजन एवरीवन नमस्कार जय जगन्नाथ वेलकम टू ओडिया नारे ब्लॉगर अरमिका तो आज आम मैंने सका उठिक बसीचु कम सब सर लियो स्कूल गला मोर सका उठिक कम है बासन माजिया अरविंद दास बस मोर सका उठिक कम है फास्ट लियो जहा सब राति सका खेला मेला कर टयज ताको सब सजाड़ के रखा वैक्यूम लगे अरविंद सका सका उठ पेट पोड़ी जाए पूरा डाले मो पेट पोड़ी गला सका से केवे खाइबानी कॉर्नफ्लेक्स वनफ्लेक्स सब नहींक आसे मुझे आज तुम खाइबे पूरा डाइट मेंटेन करी किंतु बाबू केबे खाइबेनि सका उठे मत कहे तू पूरी बनाऊनु उपमा बनाऊनु रुटी बनाऊनु एटा बनाऊनु सेटा बनाऊनु मु बनाऊली आजिकल बन पड़े लियो स्कूल मानते तरतर तरतर रेडी कर स्कूल छाड़ तो बहुत किसी मानते पर्वपर्वाणी गला भितर मैंने ब्लग देनु मत प्रतिदिन सका उठिक अरविंद आज ब्लग बनबू आज ब्लग बनबू मु भावुचे प्रत्येक दिन ब्लग बनबी कि मानने आम समस्त ये लियोर मोर अरविंद आमर मानने पग सीजनटा चेंज होना आम समस्त खु खा खी खी लग रही पूरा बहुत दिन रु तो मानने लियो इज बेटर मु सब मोर मान खराब कंडीशन मानने मोर पूरा खुखा लग रही तापरे नेक्स्ट है गला तो फाइनली छाड़ी जी तापरे फाइनली मु कोन कलि जानि एंटी एलर्जी गोटे मेडिसिन आसे सेटा 4टा 5टा टैबलेट बहुत कॉस्टली आसे 10-12 डॉलर रे 4-5टा टैबलेट नै माने सोलो वाला दखल जिभर रखिबो से मेल्ट हे जो एटी एंटीबायोटिक दियंतनी तो एंटीबायोटिक पानने खाइथले इंडिया रे हमरो छाड़ी सारंदानी तो आम से धकधकिया मेडिसिन जोड़ा खाइले जहाँ न खाइले से मैंने आपड़ खाइबे आप देह जमी खुशी गोटे खाया कथा कौन मेडिसिन खाई तो से मेडिसिन रो किसी लाभ ना तो से मेडिसिन मुझे खाया चलती आउ घर काढ़ा चाहा ये सब तो पिया हो किंतु ठीक हो नाला से एंटी एलर्जिक मेडिसिन खाइला टिके मो बेटर अच्छे बट सका सका एम पग देखुन तो ये पग अनुसार फिर सका स्टार्ट तापर अन्य माने पानी काम रू तो बंची पारे बासन धुआ ये करा से करा तो से सब लगी रही आउ रही आम होली रही जाता आम आपण को देख पारुनु आपण कौन देखे पार्लुन आम निजे ही सेलिब्रेट कर पार्लुनु आम जगन्नाथ मंदिर में बढ़िया होली सेलिब्रेट होता समस्ते जाते सांग मैंने भी डाकिले पूरा प्लान बनकर आम जीवु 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 पूरा एंड मुमेंट कैनसल गलु आउ थैंक गॉड मुझे कैनसल कली कहीं जी जाइ रात अरविंद एमती काशिले मैंने राति सारा शोना जी जाते आहरी कंडीशन खराब ही था मुँह तो बेडरूम उठी पार नी मुझे मुझे जापरि कि मन बहुत दुख लगेगा फटो फटो सब देखी जगन्नाथ एत बढ़िया जगन्नाथ को लगे होली खेलिले से अरविंद मेन मन दुख है कि खाइब बहुत बढ़िया बहुत वैरायटी रही है समस्त निज घर बन के आनते मंदिर आपको देखी ना तो नुआ कंस्ट्रक्शन होगी कुकिंग किसी व्यवस्था ना तो समस्त निज घर ही बन के आनते आते सारा आइटम होता मो सांग आसिक मानते आहरी चलिया को कही चलते कही चलते सर ही ना आइटम अरविंद पूरा सैड कहीं गलु कहीं गलु सोटूप रात काश हो जाए नेक्स्ट दिन रहा मतलब किसी कहले रहीगला आमर पखाड़ दिवस आसला तो आपण को हैप्पी बिलेटेड होली आउ हैप्पी बिलेटेड पखाड़ दिवस निश्चय सेलिब्रेट कराया कथा कहीं वर्षक थे आसे कि दुईटा जाक हम पर्व एमती पापाणी हम थंडा ई एलर्जी हवा कथा हे तो मुँह कली ना पखाड़ दिवस दिन आम बढ़िया पखाड़ दिवस करा अरविंद तो पूरा पोड़ा पोड़ी करके सब जिनस सब ये करके मस्त पखाड़ दिवस करूँ कितु
ମାନେ ଆମ ଦୁଇ ଜଣଙ୍କୁ ହିଁ ଏତେ ଥଣ୍ଡା ହେଇଥିଲା, ମୁଁ ଭାବିଲି ଭିଡ଼ିଓ କରିବି କିନ୍ତୁ ଆଉ ଭିଡ଼ିଓ ଦେଲିନି। ସମସ୍ତେ କହିବେ ଦେଖ ପଖାଳ ଖାଇବାର ନିଶା, ଏତେ ଥଣ୍ଡା ଦୁଇ ଜଣ ଖେଙ୍ଖା ଖେଙ୍ଖା ହେଉଛନ୍ତି, ଇଆଡ଼ୁ ପଖାଳ ଖାଉଛନ୍ତି। ସବୁ ଭେରାଇଟି ହେଇଥିଲା, ଆଳୁ ଭଜା ହେଇଥିଲା, ପୋଡ଼ାପୋଡ଼ି ହେଇଥିଲା, ପଖାଳ ହେଇଥିଲା, ଆଇଁଷ କିଛି କରିନଥିଲୁ। ମାଛ ଆମର ସରି ଆସିଲାଣି, ଆଉ ଥରେ ଯିବାକୁ ପଡ଼ିବ। ତ ଆଇଁଷ କିଛି ହେଇନଥିଲା କିନ୍ତୁ ସାଧାରେ ବହୁତ ଭେରାଇଟି ହେଇଥିଲା। ଖାଇ ପିଇ ଦେଇକି ଦୁଇ ଜଣ ଶୋଇଛୁ ଆଉ। ତାପରେ ତ କାଶ ଥଣ୍ଡା ଚାଲିଛି, ଆଉ ଭିଡ଼ିଓ ଛାଡ଼ିଥିଲେ ଘରେ ବି ହେଇଥାନ୍ତା, କହିଥାନ୍ତା ଏମିତି ମାନେ ଘରେ ସମସ୍ତେ କହିଥାନ୍ତେ ଏମିତି ତୁମକୁ ପଖାଳ ଖାଇବାର ନିଶା, ଦୁଇ ଜଣଙ୍କୁ ଥଣ୍ଡା ଆଉ ତୁମେ ପଖାଳ ଖାଉଛ। ତ ଆମେ ଛାଡ଼ିଲୁ, ଭାବିଲୁ ଛାଡ଼ ପ୍ଲାନ୍ କ୍ୟାନସଲ୍ କର। ତ ଚାଲନ୍ତୁ ଆଜିର ଟପିକ୍ ଉପରେ ଆସିବା, ଆଉ ଆପଣମାନଙ୍କ କାମ ରହିଲା ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ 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 ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ, ଯେମିତି ଆମେ ଗୋଟେ ବଡ଼ ଫ୍ୟାମିଲିଟେ ହେଇପାରନ୍ତେ। ଜଲ୍ଦି ଜଲ୍ଦି ଆମେମାନେ ୱେଟ୍ କରୁଛୁ 100K 100K, ଆଉ ମୁଁ ୱେଟ୍ କରିବା ବି ଛାଡ଼ିଦେଲିଣି। କ'ଣ ଆମେ ନିଜ ଖୁସି ପାଇଁ ବ୍ଲଗ୍ସ ଦେଉଛୁ, ଆପଣମାନେ ଦେଖି ଖୁସି ହେଉଛନ୍ତି। 100K 95K ଭିତରେ ଗୋଟେ ଆକାଶ ପତଳ ଫରକ ନୁହଁ, ଆପଣମାନେ ଦେଖି ଖୁସି ହେଉଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସେଇଟା ହିଁ ଆମ ପାଇଁ ବହୁତ କିଛି। କିନ୍ତୁ 100K ଗୋଟେ ଯେହେତୁ ମାଇଲ୍ ଷ୍ଟୋନ୍, ଭଲ ଲାଗିବ 100K ହେଇଗଲେ, କିନ୍ତୁ ଠିକ୍ ଅଛି, ଦେଖାଯାଉ ଜଗନ୍ନାଥଙ୍କର ଯେବେ କୃପା ସେତେବେଳେ ହେଇଯିବ 100K। ତ ଚାଲନ୍ତୁ ଆଜିର ଦିନର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେବ ଆପଣଙ୍କୁ କହିଦେଉଛି। ଅରବିନ୍ଦ ସକାଳୁ ଟିକେ ଫ୍ରିଜ୍ରୁ କାଢ଼ିକି ଥୋଇଦେଇଛନ୍ତି ଚିକେନ୍, ତ ମୋତେ ଚିକେନ୍ ବନେଇବାକୁ ପଡ଼ିବ। ମୁଁ ଭାତ ଅଲରେଡ଼ି ବସେଇଦେଲିଣି, ସେ ରେଡ଼୍ ରାଇସ୍ଟା ମଟା ରାଇସ୍, ସେଇଟା ବହୁତ ଜଣ ବି ଦେଖିଲେ ବ୍ଲଗ୍ରେ କହିଲେ ଏଇଠି ବି ମିଳୁଛି ଏ ଚାଉଳଟା, ବହୁତ କଷ୍ଟଲି ମାନେ ଠିକ୍ଠାକ୍ ଲାଗୁଛି, ଆମକୁ ଏତେ ବି ଭଲ ଲାଗିଲାନି। ମୁଁ ଭାବିଥିଲି ଭଲ ଲାଗିବ, ଆଉ ଚାଉଳ ଟୁ ଚାଉଳ ବି ଡିଫର୍ କରେ ନା, ସେଇ ରେଡ଼୍ ରାଇସ୍ରେ ବି ରେଡ଼୍ ରାଇସ୍ରେ ଭଲ ରେଡ଼୍ ରାଇସ୍ ଥିବ, ଜଲ୍ଦି ହେଇଯାଉଥିବ, ଆଉ ଏଇଟା କ'ଣ କରୁଛି ବହୁତ ଟାଇମ୍ ନେଉଛି, ଆଉ ଗୋଟା ଗୋଟା ରହୁଛି, ବହୁତ ଟାଣ ରହୁଛି, ମାନେ ଭଲସେ ହେଉନି। ତ ଠିକ୍ ଅଛି, ପ୍ୟାକେଟ୍ଟା ସରିଗଲା ପରେ ଦେଖିବା ସେଇ ରେଡ଼୍ ରାଇସ୍ ଆଉ କେଉଁ ଅଲଗା ଟାଇପ୍ର। ଆଉ ଆମେମାନେ ଏବେ ଜେନେରାଲି ବ୍ରାଉନ୍ ରାଇସ୍ ଆଉ କିନୁଆ ଏସବୁ ଖାଉଛୁ, ତ ଆମକୁ ମାନେ ପାଟିର ଟେଷ୍ଟ ହେଇଯାଏ ନା, ଆଗରୁ ଯେମିତି ଖାଲି ଉଷୁନା ହାତ ଖାଉଥିଲୁ ତ ଆମକୁ ଆଉ କିଛି ଭଲ ଲାଗୁନଥିଲା, ଉଷୁନା ହାତ ନ ଖାଇଲେ ପେଟ ପୁରୁନି ଏମିତି ଲାଗୁଥିଲା, ତ ଏବେ ବ୍ରାଉନ୍ ରାଇସ୍ ଆଉ କିନୁଆ ଭଲ ଲାଗୁଛି, ଯାହା ଗୋଟେ ତରକାରୀ କରି ଖାଇଦେଲେ ପେଟ ପୁରି ଯାଉଛି ତା ସାଙ୍ଗରେ। ଆଉ ଏବେ ତ ରେଡ଼୍ ରାଇସ୍ ଚାଲିଛି, ଦେଖାଯାଉ, ରେଡ଼୍ ରାଇସ୍ ଆମକୁ ଏତେ ଭଲ ଲାଗୁନି। ତ ଠିକ୍ ଅଛି, ଚାଲନ୍ତୁ ଆଜି ବନେଇବେ ଚିକେନ୍ ଅରବିନ୍ଦ, ବନେଇବ ତ ମୁଁ କହିଦେଇଛି, ଦେଖ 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 ଇଆଡ଼େ ଅନା, ମୁଁ ସମସ୍ତଙ୍କୁ କହିସାରିଲେ ଖାଲି ଖାଇବ, ଆଉ କିଛି ବନେଇବ କିଏ ତାହେଲେ। ଅରବିନ୍ଦ ବଢିଆ ଚିକେନ୍ ବନଉଛନ୍ତି, ଲାଷ୍ଟ ଟାଇମ୍ ଅରବିନ୍ଦ ଚିକେନ୍ ବନେଇଥିଲେ ମୁଁ 5 ପିସ୍ ଦେଇଥିଲି, ଆପଣ ଦେଖିଥିଲେ ବୋବାଲେ, ଦେଖୁଛନ୍ତି ଶୁଣୁଛନ୍ତି, ମୁଁ ଖାଇନଥିଲି କାହିଁକିନା 5 ପିସ୍ ହେଇଥିଲା, ମୁଁ ସାକ୍ରିଫାଇସ୍ କରିଦେଲି। ତ ଆଜି ଅରବିନ୍ଦ ବନେଇବେ ଆଉ ମୁଁ ଖାଇବି, ଆଜି ମୁଁ ଖାଇକି କହିବି, ସେଇଟା ମୁଁ କେମିତି ଜାଣିବି, ମୁଁ ତ ଖାଇନଥିଲି ନା, ମୁଁ ଭିୟର୍ସ ମାନଙ୍କୁ ଦେଲେ ଯାଇକି ରିଭ୍ୟୁ ତାହେଲେ ହିଁ ସତ ହବ, ତମେ ବନେଇଲେ ତମେ ଯାହା କହିଦେବ କ'ଣ ସମସ୍ତେ ବିଶ୍ୱାସ କରିଦେବେ ନା କ'ଣ। ଆପଣ ଏଇନେ କୁହନ୍ତୁ ଭାଇ ଆପଣ ଚିକେନ୍ ବନାନ୍ତୁ ଆମେ ଦେଖିବୁ, ମୋତେ କମେଣ୍ଟସ୍ରେ କହିବେ ତାକି ଭାଇ ନେକ୍ସଟ ଟାଇମ୍ରୁ ସବୁ ରେସିପି ଭାଇଙ୍କର ହବ। ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା, ଓକେ ଅରବିନ୍ଦ? ଓକେ, ତ ମୁଁ ଚାଲିଲି ବନେଇବି ହାଣ୍ଡିରେ ଚିକେନ୍। ତ ଲାଷ୍ଟ ଟାଇମ୍ ମୁଁ ବନେଇଥିଲି ହାଣ୍ଡିରେ ବହୁତ ଦିନ ହେଇଗଲାଣି, ତାପରେ ମୁଁ ବହୁତ ଥର ନର୍ମାଲ ପ୍ୟାନ୍ରେ ବନେଇ ସାରିଲିଣି, କିନ୍ତୁ ସେଇ ଟେଷ୍ଟଟା ବିଲକୁଲ ବି ଆସୁନି। ଆପଣଙ୍କୁ ଯଦି ବିଶ୍ୱାସ ହୁଏନି ତାହେଲେ ଆପଣ ନିଶ୍ଚିତ ହାଣ୍ଡିରେ ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ କେତେ ଡିଫରେଣ୍ଟ ଟେଷ୍ଟ ଆସୁଛି, ପୁରା ଗ୍ରେଭି ଠୁ ଆରମ୍ଭ କରି କଲର୍ ଠୁ ଆରମ୍ଭ କରି ସବୁ ଅଲଗା ଆସିବ, ଏମିତି ହାଣ୍ଡି ମାନେ ଅଲଗା ସେପ୍ର ହାଣ୍ଡି ମେ ବି ଇଫେକ୍ଟିଭ୍ ନ ହୋଇପାରେ, ଏଇ ହାଣ୍ଡିରେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଳୁ ପକେଇକି ନର୍ମାଲ ଆମର ଓଡ଼ିଆ ମାଂସ ତରକାରୀ ଯେମିତି କରନ୍ତି ସେମିତି କରିବି। ତ କିଛି ଜଣ ପଚାରୁଛନ୍ତି କି ଆଳୁ କ'ଣ ରେଡ଼୍ କଲର୍ର, ତ ଏଠି ବହୁତ ଡିଫରେଣ୍ଟ ପ୍ରକାରର ଆଳୁ ମିଳେ, ଆଉ ଏ ଯେଉଁ ରେଡ଼୍ କଲର୍ର ଆଳୁଟା ନା, ଆଦେହରେ କହୁଛନ୍ତି ଷ୍ଟାର୍ଚ କମ୍, ତ ଆମେମାନେ ସେଇଥିପାଇଁ ରେଡ଼୍ କଲର୍ର ଆଳୁଟା ଏବେ ବେଶୀ ଖାଉଛୁ। ଆଉ ଗୋଟେ ଇଡ଼ାହ ପଟାଟୋ ମିଳେ ବ୍ରାଉନ୍ କଲର୍ର, କିନ୍ତୁ ବହୁତ ଷ୍ଟାର୍ଚ ପୁରା ଧୋଇଦେଲେ ମାନେ ପାଣି ପୁରା ଧଳା ଧଳା ବାହାରିବ, ତ ସେଇଆ ଆଉ କଲର୍ରୁ କ'ଣ ଏତେ କିଛି ଫରକ ପଡ଼େନି ଏମିତି ବି। ଯେଉଁଗୁଡ଼ା ବେଶୀ ଷ୍ଟାର୍ଚି ପଟାଟୋ ଗୁଡ଼ା ନା, ସେଗୁଡ଼ା ବେକ୍ ପାଇଁ ଭଲ ଥାଏ, କିନ୍ତୁ ତରକାରୀ ପାଇଁ କମ୍ ଷ୍ଟାର୍ଚି ପଟାଟୋ ତରକାରୀ ପାଇଁ ଭଲ ଲାଗିବ। ଆଳୁଟା ଟିକେ ଭାଜିଦେବା, ତାପରେ ତରକାରୀ କରିବା। ଆଉ ଘୋଡ଼ଣିଟା କେମିତି ଦେଖନ୍ତୁ ଅଲଗା ପ୍ରକାର, ଯେଉଁମାନେ ରହୁଛନ୍ତି ମିଶିକାନରେ ଟ୍ରଏରେ
ତାଙ୍କ ପାଇଁ କହିବାକୁ ଚାହୁଁଛି, ଏଇ ହାଣ୍ଡି ଆପଣ ଚାହିଁଲେ ବେଙ୍ଗଲୀ ଷ୍ଟୋର୍ରୁ, ଯେକୌଣସି ନିୟରେଷ୍ଟ ବେଙ୍ଗଲୀ ଷ୍ଟୋର୍ ସେମାନେ ହିଁ ରଖୁଛନ୍ତି କଢ଼େଇ ହାଣ୍ଡି ସବୁ ପ୍ରପର୍ ଆମ ଓଡ଼ିଆ ଷ୍ଟାଇଲ୍, ଯାଇକି ଆଣିପାରିବେ। ଆଉ ରେଟ୍ ବି ଅଧିକା ରହୁନି, ଏ ହାଣ୍ଡିଟା ଟିକିଏ ଅଧିକା କଷ୍ଟଲି ନେଇଥିଲା, କିନ୍ତୁ ଅଦରୱାଇଜ୍ କଢ଼େଇ ହେରିକା ସବୁ $15 $18 ଏମିତି ରହୁଛି। ହାଣ୍ଡିଟା ଆରାଉଣ୍ଡ $25 କି $30 ନେଇଥିଲା, ମୋର ଏତେ ଭଲସେ ମନେ ନାହିଁ, କିନ୍ତୁ ସେଇ ଆରାଉଣ୍ଡ ନେଇଥିଲା, 25 ପାଖାପାଖି ନେଇଥିଲା। ଏଇଠି ପିଆଜ କାଟି ସାରିଲେଣି, ବାସନ ଫାସନ ତ ସବୁ ମଜା କି ଥୋଇଛି, ଆଉ ଚିକେନ୍ଟା ଏଇଠି ବତୁରେଇ ଦେଇଛି। ଜଣେ ମୋତେ କହିଥିଲେ ଚିକେନ୍କୁ ହଳଦୀ ଲୁଣ ପାଣିରେ ଧୋଇବ, ସ୍ମେଲ୍ ଆସିବନି। ଦେଖିବା ଆଜି ଟ୍ରାଏ କରିବା, ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ଚିକେନ୍ ଧୋଉଛି ହଳଦୀ ଲୁଣ ପକାଇକି। ଜଣେ କହିଥିଲେ, ବିୟର୍ ହିଁ କମେଣ୍ଟ କରିଥିଲେ କି ହଳଦୀ ଲୁଣ ପକାଇକି ଧୋଇବ, ଆଇଁଷିଆ ସ୍ମେଲ୍ ଆସିବନି। ଦେଖିବା ଆଜି ଟ୍ରାଏ କରିକି ଆପଣଙ୍କୁ କହିବି କେମିତି କ'ଣ। ଆଳୁଟା ଭାଜି ହେଇଗଲା, କାଢ଼ିଦେଲି ତାକୁ ସ୍ଲାଇଡ଼ ଟିକିଏ ଭାଜିକି। ଏଇଠି ନେଇଯାଇଛି ସୋରିଷ ତେଲ ଟିକିଏ, ଆଉ ଯାହା ତେଲ ବଳିଥିଲା ଆଳୁ ଭଜାରୁ। ତାପରେ ଗୋଟା ଗରମ ମସଲା ପକାଇଦେଲି, ତାପରେ ପିଆଜ ନେଇଯିବା। ଏଠି ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମସଲା ନେଇଯିବା। ମୁଁ ଅଦା ରସୁଣ ଆଉ ସବୁ ମସଲା ଗୋଟା ମସଲା ପକାଇକି ବାଟିକି ରଖିଦିଏ, ତାକୁ କିଛି ଦିନ ଯାଇକି ୟୁଜ୍ କରେ। ମସଲାଟାକୁ ଟିକେ ଭଲକି ଭାଜିଦେବା, ପୁରା ସ୍ମେଲ୍ ଗଲା ଯାଇକି ଭାଜିବା। ମସଲା କଷିଗଲାଣି, ଏବେ ଟମାଟୋ ଦେଇଦେବା। ଅରବିନ୍ଦ କଥା ହେଉଛନ୍ତି ଆପଣମାନଙ୍କର ପ୍ରିୟ ବେନ୍ଙ୍କ ସହିତ, ତାଙ୍କର ଏମିତି ମାସେ 15 ଦିନରେ ଥରେ ଚାଲେ, ଘଣ୍ଟେ 2 ଘଣ୍ଟାର କଥା। ସେମିତି ମୋ ସାଙ୍ଗ ବି ଜଣେ ଜଣେ ଅଛନ୍ତି, ସବୁଦିନ କଥା ହୁଏନି, କିନ୍ତୁ କଥା ହେଲେ ମାନେ ସପ୍ତାହରେ ଥରେ ହଉ ମାସରେ ଥରେ ହଉ, ପୁରା 2 ଘଣ୍ଟା ଆମେ ଗପିବା କଥା ଗପିବୁ। ତ ଯିବା ଚିକେନ୍ଟା ଆଉ ଟିକେ ପରେ ପକାଇଦେବା, ତାହେଲେ ଆମେ ଏବେ ନେଇଯିବା ଆଳୁ ଆଉ ଚିକେନ୍ ଏକା ସାଙ୍ଗେ ନେଇଯିବା। କ'ଣ ସବୁ କଥା ହେଲା, ଦୁଃଖ ସୁଖ ଦେବା, ଛାଡ଼ିଦେବା। ମସଲା ମସଲି ତ କିଛି ଦେବାର ନାହିଁ, ଝିଅ ପାଇଁ କାଢ଼ିଲା ପରେ ଯାଇକି ଯାହା ମସଲା ଦିଆହେବ। ମୁଁ ଲିଓ ପାଇଁ କାଢ଼ିଦେଲି, ଦେଖନ୍ତୁ କିଛି ମସଲା ପକାଇନି, କେମିତି ବଢ଼ିଆ କଲର୍ ପଳାଇ ଆସିଲାଣି। ତ ଆମେ ଟିକିଏ ଚିକେନ୍ ମିଟ୍ ମସଲା ସବୁ ନେଇଯିବା, ଆଉ ଟିକିଏ ଭଲ କଲର୍ ପଳାଇ ଆସିବ। ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା, ପୁରା ବାଗିଆ ଚିକେନ୍ କଷାଟା ହେଲା, ମସ୍ତ ପୁରା ଦେଖନ୍ତୁ। କିନ୍ତୁ ଆଧିରେ ଟିକିଏ ପାଣି ପଡ଼ିବ, ପୁରା କାଠୁଆ ହେଇଛି, ଭାତ ସାଙ୍ଗରେ ଆମେ ଖାଇବୁ। ତ ଏବେ ମୁଁ ଏଇଠି ଟିକିଏ ଲୁଣ ଆଉ ପାଣି ଗରମ କରୁଛି, ଗରମ ପାଣି ନଦେଲେ ଥଣ୍ଡା ପାଣିଟା ଦେଲେ ଭଲ ଲାଗେନି ଟେଷ୍ଟ। ଦେଇଛେ ପକାଇଦେବା, ଟିକେ ସ୍ଲାଇଡ୍ ଝୁକ୍ ଝୁକିଆ ହେବ। ନେଇଯିବା ମସଲା ମସଲି ତ ସବୁ ପକାଇ ଦେଇଛେ, ଧନିଆ ପତ୍ର ଟିକେ ନେଇଯିବା, ସରିଲା କାମ। ଆଜି ପୁରା ହେଇଛି ମାନେ ଅଲଗା ପ୍ରକାର ଚିକେନ୍, ଆଉ ମଟନ୍କୁ ବାର କରିଦେବ, ଇଏ ଆଣିଲନି ବହୁତ ବଢିଆ, ଆନନ୍ଦ ପୁରା ଆନନ୍ଦ ହେଇଯାଉଛି ପୁରା।
ଅରବିନ୍ଦ ଗରମ ଜମା ହାତ ଲଗେଇ ପାରିବନି ହାତ ପଡ଼ିବ ଆନନ୍ଦ ଆନନ୍ଦ ଆଳୁ ଟିକେ ନେଇଯା କେମିତି ବହୁତ ସ୍ୱାଦ ଡିଫରେନ୍ସ କିଛି ଅଛି ହାଣ୍ଡି ଆଉ ଇଏ ଅପେକ୍ଷା ଝୋଳଟା ଯେଉଁ ହେଉଛି ଏ ହାଣ୍ଡିରେ ଯେଉଁ ଝୋଳ ହେଉଛି ଏଇଟା କେଉଁଥିରେ ସେମିତି ହେଉନି ପୁରା ଅଲଗା ହି ଟେଷ୍ଟ ଆସୁଛି ନା ମୁଁ ଚାଲିଲି ଅରବିନ୍ଦ ତାଙ୍କର ଖାଇବା ଚଲେଇଛନ୍ତି ମୁଁ ଆଉ ଟିକେ ଖାଇଦେବି ତାପରେ ଆପଣମାନଙ୍କ ସହିତ ଖାଇସାରିଲା ପରେ ଦେଖା ହବ ହ୍ୟାଲୋ ତ ଚାଲନ୍ତୁ ଆମର ଖାଇବା ପିଇବା ସରିଲାଣି ଆଉ ଗୋଟେ ଭଲ କଥା ସହିତ ଆମେ ଆଜିର ବ୍ଲଗ୍ଟି ରଖିବା ମୁଁ ଗୋଟେ ମାନେ ଆଜି ଜଷ୍ଟ ଭାବୁଥିଲି ଏମିତି ମାନେ ଏତେ ଦିନ ହେଲାଣି ମିହିର ଦାସ ଆମକୁ ଛାଡ଼ି ଗଲେଣି ମୁଁ ତାଙ୍କର ଆଶାର ଆଲୋକର ବହୁତ ବଡ଼ ଫ୍ୟାନ୍ ସବୁବେଳେ ଫଲୋ କରେ ମୁଁ ତ ଆପଣଙ୍କୁ କହିଦେବି ତ ଆଜି ଗୋଟେ ଭଲ କଥା ହେବା ତ ସିଏ ସବୁବେଳେ କୁହନ୍ତି କି ଯାହାର ଯେଉଁଠି ସ୍ଥାନ ଯେଉଁ ଜିନିଷଟା ଯେଉଁଠିକି ସୁନ୍ଦର ସେଇ ଜିନିଷଟା ସେଇଠିକି ହିଁ ମାନେ ତାର ଶୋଭା ଅଛି ଆଉ ତାର ମୂଲ୍ୟ ଅଛି ସେଇ ଜାଗାରେ ତ ମୋତେ ତାଙ୍କ କିଛିଟା କଥା ନା ବହୁତ ଦିଲକୁ ଛୁଏ ଆଉ ଆମ ସୋସାଇଟି ପାଇଁ ମାନେ ଆମେ ଓଡ଼ିଆ ଫ୍ୟାମିଲିର ଯେହେତୁ ଆମେ ଓଡ଼ିଆ ଘର ଲୋକ ତ ଆମ ସୋସାଇଟି ପାଇଁ ସେ କିଛିଟା କଥା କୁହନ୍ତି ଯେଉଁଟାକି ମାନେ କି ଖରାପ ଲାଗିପାରେ ଲୋକଙ୍କୁ ଶୁଣିଲେ ମାନେ ପିତା ହେଇଥିଲେ ବି ସତ ସେମିତି ଟାଇପ୍ର ବହୁତ କିଛି କଥା କୁହନ୍ତି ତ ମୁଁ ଆଜି ଗୋଟେ ଛୋଟ ଏକ୍ସାମ୍ପଲ୍ଟେ ଦେବି ଆଉ ମୋର ଆଶା ସବୁବେଳେ ବ୍ଲଗ୍ ରଖିବା ପୂର୍ବରୁ କିଛିଟା ଏମିତି କଥା କୁହେ କି ଆପଣମାନେ ଶୁଣିକି କିଛିଟା ଶିଖିପାରନ୍ତୁ ଜାଣିପାରନ୍ତୁ ଆପଣଙ୍କୁ ଭଲ ଲାଗୁ ଯଦି ଆପଣ ସହମତ ନୁହଁ ତାହେଲେ ଆପଣ କମେଣ୍ଟ କରିପାରିବେ ଏକମତ ଯଦି ନୁହଁ ତାହେଲେ ଆପଣ କମେଣ୍ଟ କରିକି କହିପାରିବେ ତ ଠିକ୍ ଅଛି ଚାଲନ୍ତୁ ଆଜିର କଥାଟି ଷ୍ଟାର୍ଟ କରିବା ତ ଆଜିର କଥା ହେଲା ଯେଉଁ ଜିନିଷଟା ଯେଉଁଠିକି ସୁନ୍ଦର ସେଇଠି ରହିଲେ ହିଁ ତାର ଶୋଭା ଅଛି ଅଦରୱାଇଜ୍ ନାହିଁ ତ ମୁଁ ଏଇଠି ଛୋଟ ଏକ୍ସାମ୍ପଲ୍ଟେ ଦେବାକୁ ଚାହେଁ ସେ ସବୁବେଳେ ଜେନେରାଲି କୁହନ୍ତି କି ଝିଅ ହେଲା ଶାଶୁଘରକୁ ସୁନ୍ଦର ଆଉ ମାନେ ବାହା ହେଇଥିବା ଝିଅ ଯେମିତି ହିଁ ମାନେ ଆମର ହେଇଯାଉଛି କି ସୁନା ଗହଣା ଯେମିତି ହେଇଯାଉଛି ସୁନା ଗହଣା ଗୋଟେ ଶୋରୁମ୍ରୁ ବାହାରିଲା ପରେ ତାର ମୂଲ୍ୟ ଧଡ଼କିନା ଖସିଯାଉଛି ମାନେ ସିଏ ମେ ବି ଆପଣ ଯଦି କିଣିକି ଆଣିଛନ୍ତି ତାହେଲେ ଆପଣଙ୍କ ପାଇଁ ତା ରେଟ୍ଟା 100,000 ହୋଇପାରେ ଆପଣ ଯଦି ଗୋଟେ ନେକଲେସ୍ ଗୋଟେ ଦୋକାନରୁ କିଣୁଛନ୍ତି ଆପଣଙ୍କ ପାଇଁ ରେଟ୍ଟା 100,000 ହୋଇପାରେ କିନ୍ତୁ ସେଇଟା ୱାପସ୍ ସେଇ ଜାଗାକୁ ଗଲେ ୱାପସ୍ ସେ ଦୋକାନକୁ ଗଲେ ତାର ରେଟ୍ ଆଉ 100,000 ରହିବନି ତାର ମେକିଂ ଚାର୍ଜ କଟିବ ଏଇଟା କଟିବ ସେଇଟା କଟିବ ତାର ସବୁକିଛି କଟିବ ସହମତ କି ନାହିଁ ମୋତେ ଜଣେଇବେ କମେଣ୍ଟ କରିକି ତାର ସବୁ କଟିବ ଆଉ ତାକୁ ଆଉ ଜଣେ କିଣିଲେ ବି ତାର ରେଟ୍ଟା କେବେ ବି 100,000 ହୋଇକି ରହିବନି ସେଇଟା ମିନିମମ୍ 20% 10% ଯାହା ବି ହେଉ ଯେତିକି ରେଟ୍ ହିସାବରେ ଆପଣ ଜାଣିଥିବେ ବେଟର୍ ମୁଁ ଏତେ ଭଲସେ ଜାଣିନି ତ ସେତିକି କଟିଯିବ ତ ସେମିତି ହିଁ ଝିଅ ଯେମିତି ହିଁ ଘରୁ ଗୋଡ଼ କାଢ଼ୁଛି ତାର ସବୁବେଳେ ସିଏ ମାନେ ଶାଶୁଘରକୁ ସୁନ୍ଦର କିନ୍ତୁ ମାନେ ବହୁତ ଜଣ ମୋ ସାଙ୍ଗରେ ଏଇଠି ସହମତ ହେବେନି କହିବେ କାହିଁକି ଆମେ ଆମ ଝିଅ ଆମେ ଆମ ବାପା ଘରେ ବି ସୁନ୍ଦର ମାନେ ଆମେ ଇଏ ମାନେ ସବୁ ଜିନିଷ ଠିକ୍ ଅଛି କିନ୍ତୁ ମାନେ ଲିମିଟ୍ରେ ରହିବା କଥା ସବୁ ଜିନିଷ ଯେମିତିକି ମୁଁ ବାହା ହେଇଗଲା ପରେ ମୋତେ ଲାଗେ କି ହଁ ମୋ ଶାଶୁଘର ମୋର ନିଜର ନିଜ ଘର ବି ନିଜର ଅବଭିଅସ୍ଲି ଆମେ ସେଠି ଜନ୍ମ ହେଇଛୁ ଜନ୍ମରୁ ବଡ଼ ହେଇଛୁ ତ ଏମିତି ନୁହଁ କି ଆମ ଘର ପରର ହେଇଯିବ କି ମା' ବାପା ଆମକୁ ପରେଇଦେବେ କି ଭଲ ପାଇବେନି ଏମିତି ନୁହଁ ବଟ୍ ମୋତେ ଲାଗେ କି ଶାଶୁଘରକୁ ଆସିଲା ପରେ ଏମିତି ଲାଗେ କି ମୁଁ ମାନେ ମାନେ ବହୁତ କିଛି ଫ୍ୟାମିଲିର ଏମିତି ଇଣ୍ଟରନାଲ୍ ମ୍ୟାଟର ଥାଏ ଯେଉଁଟାକି ବେଟର୍ କି ମୋ ବାପା ମମି ଆଉ ମୋ ଭାଇ ଏମାନେ ସବୁ ଡିଲ୍ କରିବେ ମୋତେ ବହୁତ କିଛି ଜିନିଷରେ ମୋତେ ପଶିବାକୁ ଭଲ ଲାଗେନି ଆଉ ମୁଁ ଲାଗେ ମୋତେ ଲାଗେ କି ସେଇଟା କିଛି ମାନେ ଇଏ ଯାଙ୍କେ ଏକ୍ସଟେଣ୍ଡ ଯାଙ୍କେ ଠିକ୍ ଯେତେବେଳେ ଝିଅ ବାହା ହେଇକି ଘରକୁ ପଳାଏ ମାନେ ଶାଶୁ ଘରକୁ ପଳାଏ ତାର ମାନେ ଆପଣଙ୍କୁ ଖରାପ ଲାଗିପାରେ ମାନେ ଏ ଜିନିଷଟା ପିତା ଲାଗିପାରେ ବଟ୍ ତାର ମାନେ ନିଜ ବାପା ଘରେ ଯାହା କହିଲେ ବି ସେ ଯେତେବେଳେ ୱାପସ୍ ଯଦି ବାପା ଘରକୁ ଆସିକି ସେମିତି ସିମିଲାରଲି ଆଗ ଭଳିଆ ବାହା ହେଲା ପୂର୍ବରୁ ସେ ଯେମିତି ନିଜର ହକ୍ ଜତୁଥିଲା କି ନିଜର ଇମ୍ପୋର୍ଟାନ୍ସ କି ଭାବୁଥିଲା କି ମୁଁ ମାନେ ସବୁ ମ୍ୟାଟରରେ ମୁଣ୍ଡ ପୂରେଇବି ତ ସେଇଟା କରିବା ଉଚିତ ନୁହଁ ସେଇଟା କରିଲେ ମାନେ ଏମିତି ହୁଏ କି ଏମିତି ବହୁତ ଜାଗାରେ ଅଶାନ୍ତି ଅସନ୍ତୁଷ୍ଟ ଅଶାନ୍ତି ସୃଷ୍ଟି ହୁଏ ମେ ବି ବହୁତ ଆଡ଼ଭର୍ସ ଇଫେକ୍ଟ ବି ନେଇ ଆସେ ତ ଏଇଟା ମୋର ଆଜିର ପଏଣ୍ଟ ଅଫ୍ ଡିସ୍କସନ୍ ଥିଲା ଏମିତି କିଛି ମିନ୍ କରିକି କହୁନି କାହାକୁ କିଛି ଇଏ କରିକି କହୁନି ବସ୍ ମୋତେ ଆଜି ମିହିର ଦାସଙ୍କ କଥା ମନେ ପଡ଼ିଲା ଜଷ୍ଟ ଶୋଇଥିଲି ମୁଁ ଆଜି ଭାବୁଥିଲି ବହୁତ ଦିନ ହେଲା ଆଶାର ଆଲୋକ ଦେଖିନି ଦେଖିବା ମାନେ ମିହିର ଦାସ ଗଲା ପରେ ମୋତେ ଆଉ ଦେଖିବାକୁ ଭଲ ଲାଗୁନି ତ ଭାବୁଛି ରିକଣ୍ଟିନ୍ୟୁ କରିବି ଆଉଥରେ ତ ସେଇଟା ଜଷ୍ଟ ଭାବୁଥିଲି ମୁଁ ଭାବିଲି କେତେ ବଢ଼ିଆ କଥା ଟିକେ ସତ କଥା ମାନେ ବହୁତ ଜାଗାରେ ଅସନ୍ତୁଷ୍ଟ କଳି ଝଗଡ଼ା ହେଇଥାଏ ଘରେ କାହିଁକି ନା ବାହା ହେଇଥିବା ଝିଅ ଆସିକି ବହୁତ ଇଣ୍ଟରଫିୟର କରନ୍ତି ତ ଆପଣମାନଙ୍କର ମୂଲ୍ୟ ଆପଣମାନଙ୍କର ଓଜନ ମାନେ ବାହା ହେଇଥିବା ଝିଅମାନଙ୍କର ମୂଲ୍ୟ ଆଉ ଓଜନ କେବେ ବି ନିଜ ବାପା ମାଆଙ୍କ ସାମ୍ନାରେ କମେନି କାହିଁକିନା ସେମାନେ ଜନ୍ମ କରୁଛନ୍ତି ଜନ୍ମରୁ ଛୋଟରୁ ବଡ଼ ହେଇଛନ୍ତି କିନ୍ତୁ ଆମକୁ ହିଁ ନା ନିଜ ତରଫରୁ
टिके स्लाइटली डिस्टेंस मेंटेन करिया कथा बाहा हेला परे कि माने फैमिली रो इंटरनल मैटर रे जतोले हमें छोटो थौ सेतोले तो माने मो कथा कहछु मो तो फैमिली रो इंटरनल मैटर रे हमें छोटो छु तो हमें पसिबनु किंतु हमें तोले बडो हि जाऊ बाहा हि जाऊ ता परे बिना हमको ट्राई करिया कथा जते लिमिटेड हे परछु ना हमको सेते हम फैमिली रो इंटरनल मैटर रे पसिया कथा नहले ताकु नै कि बहुत किछि असंतुष्ट कळी झगडा आरंभ होता है जस्ट एटा गोटे थिला गोटे समाज रो भलो पाई आपण जदि आपको जब भल लगे आप फॉलो करते आपन को जब भल न लगे आपन को जब लगे कि ना मु भूल कहे ताले आपण ओके ठीक अच्छे तो आज ब्लॉग टी मैंने खाई सर सब काम सरला सब होगा आपंगे कथा भी होगी तो आज ब्लॉग टी ये रखीद देखा गोटे नुआ ब्लॉग रे गोटे नुआ दिन नहीं कि नुआ टॉपिक नहीं कि टिल देन बाय बाय सी यू टेक केयर।